ନମସ୍କାର, ମୁଁ ମାନିନୀ ଆପଣଙ୍କୁ ସ୍ୱାଗତ କରୁଛି ଗଳ୍ପମାଳା ଚ୍ୟାନେଲକୁ। ଆଜି ବହୁତ ଦିନ ପରେ ମୁଁ ଆସିଛି ପୁଣି ଏକ ଗଳ୍ପ ନେଇ। ଚାଲନ୍ତୁ ଆଜିର ଏଇ କାହାଣୀଟି ଶୁଣିବା। ଗୋଟେ ଗାଁରେ ଗୋଟେ ଋଷି ଆଶ୍ରମଟେ ଥିଲା। ସେଠି ଗୋପାଳ ବୋଲି ପିଲାଟି ରହି ଋଷି ଆଶ୍ରମରେ ଗୁରୁଙ୍କଠୁ ଶିକ୍ଷା ଗ୍ରହଣ କରୁଥିଲା। ଗୁରୁଦେବ ଶ୍ରୀରାମଙ୍କ ବଡ଼ ଭକ୍ତ ଥିଲେ। ଗୋପାଳର ବୟସ 10 ବର୍ଷ ହୋଇଥାଏ, କିନ୍ତୁ ଗୁରୁ ତାକୁ ବଡ଼ ବଡ଼ ଛାତ୍ରଙ୍କ ପରି ଶିକ୍ଷା ଦେବାକୁ ଚାହୁଁଥିଲେ, କାରଣ ସିଏ ବହୁତ ବୁଦ୍ଧି ବିଚକ୍ଷଣ ଥିଲା। ତେଣୁ ଗୁରୁଦେବ ତାକୁ ଆଶ୍ରମର ଗାଈମାନଙ୍କୁ ଜଙ୍ଗଲକୁ ଚରେଇବାକୁ ପଠାଇଲେ। ପ୍ରଥମ ଦିନରେ ଗୋପାଳ ଫେରିଆସି କହିଲା, ଗୁରୁଦେବ, ମୋତେ ଜଙ୍ଗଲରେ ଭୋକ ହେଉଛି, ମୁଁ କ'ଣ କରିବି? ଯେତେବେଳେ ଗୋପାଳ ଗାଈ ଗୁରୁଦେବ ଚରାଇବାକୁ ଆଦେଶ ଯାଇଥିଲେ ଦେଇଥିଲେ ଯେ ଯାଆନ୍ତି, ଦ୍ୱିତୀୟ ସେଇ ଦିନଠୁ ସମୟରେ ତମକୁ ଗୁରୁଦେବ କିଛି ତାଙ୍କୁ ଖାଦ୍ୟ ଚାଉଳ, ଦିଆଯିବ, ତମେ ଘିଅ ଜଙ୍ଗଲରେ ଆଦି ରୋଷେଇ ତାଙ୍କ କରି ଖାଇବ। ସାଙ୍ଗରେ ଦିଅନ୍ତି ଦ୍ୱିତୀୟ ଏବଂ ଦିନ କୁହନ୍ତି ଜଙ୍ଗଲରେ ଯେତେବେଳେ ରୋଷେଇ କରି ଖାଇବାକୁ, ଏବଂ ଅନ୍ୟ ଏକ ଉପଦେଶ ଦିଅନ୍ତି ଯେ ଖାଇବା ପୂର୍ବରୁ ରାମଙ୍କୁ ଡାକିବା ପାଇଁ, ରାମଙ୍କୁ ଡାକି ତାଙ୍କୁ ଭୋଗ ଲଗେଇ ଖାଇବା ପାଇଁ। ଗୋପାଳ ତ ଛୋଟ ପିଲା, ସିଏ ତ ଜାଣିନଥାନ୍ତି ଯେ ରାମ କିଏ। ତେଣୁ ସେ ଗଲେ ଜଙ୍ଗଲକୁ, ରୋଷେଇ କଲେ ଏବଂ ଖାଇବା ବାଢ଼ି ସାରି ଡାକିଲେ, ରାମ, ଏ ରାମ, ଆ ଖାଇବୁ। ସେଇ ସମୟରେ ଗୋଟେ ଦୂରରୁ ଜଣେ ଧବଳ ବର୍ଣ୍ଣର ଲୋକ ଚାଲି ଚାଲି ଆସିଲେ ଏବଂ ଗୋପାଳ ପାଖରେ ବସିଲେ ଏବଂ ଗୋପାଳ ତାଙ୍କୁ ନିଜ ଖାଦ୍ୟରୁ ଅଧା କରି ତାଙ୍କୁ ଖାଇବାକୁ ଦେଲା ଏବଂ ରାମ ଖାଇ ଚାଲିଗଲେ। ତାପରେ ଗୁରୁଦେବଙ୍କ ପାଖକୁ ଗୋପାଳ ଫେରିଯାଇ କହିଲା, ଗୁରୁଦେବ, ଆଜି ରାମ ଆସିଥିଲେ, ତେଣୁ ଆପଣ କାଲି 2 ଜଣଙ୍କର ଖାଦ୍ୟ ଦେବେ। ତୃତୀୟ ଦିନ ଗୋପାଳ ଯେଉଁ ସମୟରେ ଗାଈ ଚରାଇବାକୁ ଯାଏ, ଗୁରୁଦେବ ଦେଇଥିବା ଖାଦ୍ୟ ରୋଷେଇ କରେ ଏବଂ ପୁଣି ଥରେ ଡାକେ, ରାମ, ଏ ରାମ, ଆ ଖାଇବୁ। ସେଇ ସମୟରେ ରାମଙ୍କ ସହିତ ଆଉ ଜଣେ ଲୋକ ଥାନ୍ତି। ଗୋପାଳ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଲା, କିନ୍ତୁ ଯେହେତୁ ତାର ବୁଦ୍ଧି ବିଚକ୍ଷଣ, ତେଣୁ ସେ ନିଜ ଭାଗରୁ ଏବଂ ରାମଙ୍କ ଭାଗରୁ ଅଧା କରି ଲକ୍ଷ୍ମଣଙ୍କୁ ଦେଇଥିଲା ଖାଇବା ପାଇଁ ଏବଂ ରାମ ଲକ୍ଷ୍ମଣ ଚାଲି ଯାଇଥିଲେ। ତାପରେ ଗୋପାଳ ପୁନର୍ବାର ଆଶ୍ରମକୁ ଫେରିଯାଇ ଗୁରୁଙ୍କୁ କହିଲା, ଗୁରୁ, ଆଜି ରାମଙ୍କ ସହିତ ତାଙ୍କ ଭାଇ ଲକ୍ଷ୍ମଣ ମଧ୍ୟ ଆସିଥିଲେ, ତେଣୁ ଆପଣ କାଲି 3 ଜଣଙ୍କ ଖାଦ୍ୟ ଦେବେ। ଗୁରୁଦେବ ଟିକେ ଆଶ୍ଚର୍ଯ୍ୟ ହୋଇଥିଲେ, କିନ୍ତୁ ଗୋପାଳ ଯେହେତୁ ଛୋଟ ପିଲା ଭାବିକି ତାକୁ 3 ଜଣଙ୍କ ଖାଦ୍ୟ ଦେଇଥିଲେ। ଏବଂ ସେଦିନ ସେତେବେଳେ ରାମ ଆଉ ଲକ୍ଷ୍ମଣଙ୍କୁ ଡାକନ୍ତି, ରାମ, ଏ ରାମ, ତୋ ଭାଇକୁ ନେଇ ଆ ଖାଇବୁ। ସେଇ ସମୟରେ ରାମ ଓ ଲକ୍ଷ୍ମଣଙ୍କ ସହିତ ଜଣେ ସ୍ତ୍ରୀ ଥିଲେ, ଯିଏକି ରାମଙ୍କ ସ୍ତ୍ରୀ ମା ସୀତା ଥିଲେ। କିନ୍ତୁ ଗୋପାଳ ତ ଜାଣିନାହାନ୍ତି। ଗୋପାଳ ଡାକିଲେ, ରାମଙ୍କ ଭାଗ, ଲକ୍ଷ୍ମଣଙ୍କ ଭାଗ ଏବଂ ନିଜ ଭାଗରୁ ଅଧା ଅଧା କାଢ଼ି ସେ ମା ସୀତାଙ୍କୁ ଖାଇବାକୁ ଦେଇଥିଲେ। ତା ପରଦିନ ଗୁରୁଦେବଙ୍କୁ ସେ ଯାଇ ଗୋପାଳ କୁହେ, ଗୁରୁଦେବ, ଆଜି ରାମଙ୍କ ଆଉ ତାଙ୍କ ଭାଇଙ୍କ ସହିତ ତାଙ୍କ ସ୍ତ୍ରୀ ବି ଆସିଥିଲେ, ତେଣୁ ଆପଣ କାଲି 5 ଜଣଙ୍କ ଖାଦ୍ୟ ଦେବେ। ଗୁରୁଦେବ ଆଶ୍ଚର୍ଯ୍ୟ ହେଲେ, 5 ଜଣଙ୍କ ଖାଦ୍ୟ ଗୋପାଳ ନେଇ କ'ଣ କରୁଛି? ସତରେ କଣ ତାକୁ ଶ୍ରୀରାମ ଦେଖା ଦେଉଛନ୍ତି? ସେଥିପାଇଁ ଗୁରୁଦେବ 5 ଜଣଙ୍କ ଖାଦ୍ୟ ତ ଦେଲେ, କିନ୍ତୁ ଗୋପାଳ ଗାଈ ଚରାଇବାକୁ ଆସିବା ସମୟରେ ତାକୁ ପରୀକ୍ଷା କରିବା ପାଇଁ ନିଜେ ଆସିଥିଲେ ଦେଖିବାକୁ। ଗୋଟେ ଗଛ ପଛପଟେ ରହି ସେ ଦେଖିଲେ ଗୋପାଳ ରାନ୍ଧି ସାରିଲା, ବାଢ଼ି ସାରିଲା ଏବଂ ଡାକିଲା, ରାମ, ଏ ରାମ, ତୋ ଭାଇ ଆଉ ତୋ ସ୍ତ୍ରୀକୁ ନେଇକି ଆ ଖାଇବୁ। ସେଇ ସମୟରେ ତାଙ୍କ ସାଙ୍ଗରେ ଜଣେ ବାନର ଦେଖା ଦେଇଥିଲେ, ଯିଏକି ପ୍ରଭୁ ଶ୍ରୀ ହନୁମାନ। ସେଇ ସମୟରେ ଗୁରୁଦେବ ଦେଖି ତାଙ୍କ ଗୋପାଳକୁ ଦେଖି ତାଙ୍କ ଆଖି ଛଳଛଳ ହୋଇଯାଇଥିଲା, ଆଖିରୁ 2 ଟୋପା ଅଶ୍ରୁ ଗଳି ଯାଇଥିଲା। ଏବଂ ଯେଉଁ ସମୟରେ ପ୍ରଭୁମାନେ ଖାଇକି ବିଦାୟ ନେଲେ, ତାପରେ ଗୁରୁଦେବ ଦୌଡ଼ି ଦୌଡ଼ି ଯାଇ ଗୋପାଳର ପାଦ ତଳେ ପଡ଼ିଥିଲେ। ଏବଂ ସେଇଦିନଠୁ ଗୁରୁଦେବ ସମସ୍ତଙ୍କୁ ଆଦେଶ ଦେଲେ ଯେ କେବଳ ପୂଜା ପାଠ ଦ୍ୱାରା ଭଗବାନଙ୍କୁ ସନ୍ତୁଷ୍ଟ କରାଯାଇ ପାରିନଥାଏ, ମନର ଭକ୍ତି ଏବଂ ଶ୍ରଦ୍ଧା ଥିଲେ ମଧ୍ୟ ଆମେ ଠାକୁରଙ୍କୁ ପ୍ରସନ୍ନ କରିପାରିବା। ତେଣୁ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି କିଛି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଗୋଟେ ସୁନ୍ଦର କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଆଗକୁ ଏକ ନୂଆ ଏକ ଭିଡ଼ିଓ ଆସିବାକୁ ଯାଉଛି, ତେଣୁ ଟିଲ୍ ୱାଚିଂ ଗଳ୍ପମାଳା।